କପି ପେଷ୍ଟ କଥା ଯଦି କହିବେ ଆପଣ, ତାହେଲେ ବହୁତ ଗୁଡ଼ିଏ ଇଣ୍ଡଷ୍ଟ୍ରିରେ କପି ପେଷ୍ଟ ଚାଲିଛି, ଓଡ଼ିଶାରେ ମେବି ଟିକେ ଅଧିକ ଚାଲିଥାଇ ପାରୁଥାଏ, କିନ୍ତୁ ଓଡ଼ିଶାରେ ମଧ୍ୟ ମୌଳିକ ସିନେମା ହେଉଛି, ଭଲ କାହାଣୀରେ ସିନେମା ହେଉଛି, କିନ୍ତୁ ବେଳେବେଳେ ଦର୍ଶକମାନେ ତାକୁ ଦେଖିପାରୁନାହାନ୍ତି। ଅନେକ ଦିନ ପରେ ଓଡ଼ିଆ ମୌଳିକ ବିଷୟବସ୍ତୁ ନେଇ ଆସୁଛି ଓଡ଼ିଆ ଇଣ୍ଡଷ୍ଟ୍ରିର ଏକ ଚଳଚ୍ଚିତ୍ର ମହାବାହୁ, ଏବଂ ଏହା ସହିତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଧ୍ୟାତ୍ମିକ ଭାବନାକୁ ମଧ୍ୟ ଆଧାର କରି ଏହି ଚଳଚ୍ଚିତ୍ରଟି ପ୍ରସ୍ତୁତ ହୋଇଛି। ଏବଂ ସବୁଠୁ ଗୋଟିଏ ବଡ଼ କଥା ହେଉଛି କି ଅନେକ ଦିନ ପରେ ଓଡ଼ିଆ ସିନେମାରେ ଆମେ ଏକ ଭଜନ ପାଇପାରିବା। ତେବେ ଏତେ ଦମଦାର ଚଳଚ୍ଚିତ୍ର ବିଷୟରେ ଆଉ ଟିକିଏ କଥା ହେବା, ଅନେକ କଥା ଜାଣିବା। ମହାବାହୁର ଯିଏ ମୁଖ୍ୟ ନାୟକ ଅଛନ୍ତି ଆକାଶ ନାୟକ, ତାଙ୍କ ସହିତ କଥା ହେବା। ସାର୍, ସ୍ୱାଗତ କରୁଛି ପିପିଏଲ୍ ଓଡ଼ିଆକୁ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ମଧ୍ୟ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଯେମିତି କହୁଥିଲି, ଗୋଟିଏ ମୌଳିକ ବିଷୟବସ୍ତୁକୁ ନେଇକି ମହାବାହୁ ଚିତ୍ରିତ ହୋଇଛି, କ'ଣ ରହିଛି ମହାବାହୁ ଚଳଚ୍ଚିତ୍ର, ଏବଂ ଏଇଟା କ'ଣ ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ ଭାବନା ଉପରେ ଆଧାରିତ କି? ୟାର ଶୀର୍ଷକ ଯେମିତି ଆପଣ ଦେଖୁଛନ୍ତି ମହାବାହୁ, ଜଗତର ନାଥ ପ୍ରଭୁ ଜଗନ୍ନାଥ, କୋଟି କୋଟି ଓଡ଼ିଆଙ୍କର ଆରାଧ୍ୟ, ତାଙ୍କର ନାଁ ଉପରେ ସିନେମାଟି ଆଧାରିତ। କିନ୍ତୁ ଏ କାହାଣୀରେ ମୁଁ କହିବି ଆଜିକା ସମୟର କାହାଣୀ, ଏକ ସାମାଜିକ କାହାଣୀ ଯେଉଁଥିରେ କି ଭରପୁର ଡ୍ରାମା ଅଛି, ରୋମାନ୍ସ ଅଛି, କମେଡ଼ି ଅଛି, ଇମୋସନ୍ ଅଛି, ତା ସହିତ ଭରପୁର ଭକ୍ତି ରହିଛି, ବିଶ୍ୱାସ ଏବଂ ଅବିଶ୍ୱାସର କାହାଣୀ, ଭଲ ପାଇବାର କାହାଣୀ, ଏ ହେଉଛି ମହାବାହୁ। ଏବଂ ଏହାର କେନ୍ଦ୍ରବିନ୍ଦୁ ହେଉଛନ୍ତି ନିଜେ ସ୍ୱୟଂ ଜଗନ୍ନାଥ। ଆକାଶ ନାୟକଙ୍କର ଚରିତ୍ର ଏଥିରେ କ'ଣ ରହିଛି? ମୁଁ କହୁଥିଲି ଯେ ଗୋଟେ କଥା ଆଉ ଟିକିଏ ପୂର୍ବରୁ ମଧ୍ୟ, ଯେ ଯେତେବେଳେ ଜଣେ ବ୍ୟକ୍ତି ଆଉ ଜଣକୁ ବହୁତ ଭଲ ପାଏ ଏବଂ ସେ ବ୍ୟକ୍ତିଟି ବା ସେ ମଣିଷଟି ତା'ର ହାତ ଛାଡ଼ିଦିଏ, ସେତେବେଳେ ଗୋଟେ ବହୁତ ବଡ଼ ଅଭିମାନ ସୃଷ୍ଟି ହୁଏ, ରାଗ ମଧ୍ୟ ସୃଷ୍ଟି ହୁଏ। ଠିକ୍ ସେହିଭଳି ଭାବରେ ମୋର ଚରିତ୍ରଟି ସେ ପ୍ରଭୁ ଜଗନ୍ନାଥଙ୍କୁ ନିଜର ସବୁକିଛି ମାନି ନେଇଛି, ସବୁକିଛି ଭାବୁଛି, କିନ୍ତୁ ପ୍ରଭୁ ଜଗନ୍ନାଥ ଗୋଟେ ସମୟରେ ତାକୁ ଲାଗୁଛି ଯେ ତା'ର ହାତ ଛାଡ଼ି ଦେଇଛନ୍ତି। ସେତେବେଳେ ତା'ର ପ୍ରତି ଯେଉଁ ଅଭିମାନ, ଭଗବାନଙ୍କ ପ୍ରତି ଯେଉଁ ଅଭିମାନ ହୋଇଛି, ଯେଉଁ ରାଗ ସୃଷ୍ଟି ହୋଇଛି, ଏବଂ ତା'ପରେ ତା ଜୀବନରେ ଯାହା ଯାହା ଘଟିଛି ତାକୁ ନେଇ ଏ କାହାଣୀଟି। ଏବଂ ମୁଁ ନିଶ୍ଚିତ ଭାବରେ କହିବି, ଧନ୍ୟବାଦ ଦେବି ଆମ ପ୍ରଯୋଜକ ରମେଶ ବାରିକ, କେ ତମନ୍ନା, ଏବଂ ଆମର ଯିଏ ଡିରେକ୍ଟର ଅଛନ୍ତି ଶ୍ରୀତମ ଦାସ, ଏବଂ ଆମ ରାଇଟର ଶରଣବିନ୍ଦୁ ଓଝା। ଆମେ ସମସ୍ତେ ଦୀର୍ଘ 7-8 ମାସ ଧରି ଏ କାହାଣୀ ଉପରେ କାମ କରିଥିଲୁ, ବାରମ୍ବାର ବସିଛୁ, ବାରମ୍ବାର ଏକାଠି ହୋଇଛୁ, ବାରମ୍ବାର ବସିଛୁ, କାହାଣୀଟି ଲେଖା ହେଉଥାଏ, ପୁଣି କିଛି କଟାଯାଉଥାଏ, ପୁଣି ଲେଖା ହେଉଥାଏ, ବାରମ୍ବାର ପରିଶ୍ରମ ଫଳରେ କାହାଣୀଟି ତିଆରି ହୋଇଛି। ଏକ ମୌଳିକ କଥାବସ୍ତୁ, ଓଡ଼ିଶା ଓଡ଼ିଆ ମାଟିର କଥାବସ୍ତୁ, ଅତି ସୁନ୍ଦର କାହାଣୀଟି, ଏବଂ ମୋର ସମ୍ପୂର୍ଣ୍ଣ ଆଶା ବିଶ୍ୱାସ ଯେ ଦର୍ଶକମାନଙ୍କୁ ଏ କାହାଣୀଟି ବହୁତ ଭଲ ଲାଗିବ। ନିହାତି ଭାବରେ ଗୋଟିଏ ମୌଳିକ କଥାବସ୍ତୁକୁ ନେଇ ଯେତେବେଳେ ଆମ ଓଡ଼ିଆ ସିନେମାରେ ଗୋଟିଏ ଚଳଚ୍ଚିତ୍ର ଆସୁଛି, ଲୋକମାନେ ସେତିକି ଗ୍ରହଣ କରିବେ ତାକୁ, ଆମ ପାଖରେ ଯେତିକି ସୂଚନା ଅଛି, ଆପଣ ଏଇ ମହାବାହୁ ଚଳଚ୍ଚିତ୍ରଟି କରିବା ପାଇଁ କିଛି ଦିନ ପାଇଁ ମଧ୍ୟ ପିଆଜ ରସୁଣ ଏବଂ ନନଭେଜ୍ ମଧ୍ୟ ଛାଡ଼ିଥିଲେ, କ'ଣ କହିବେ? ସୁଟିଂ ସେଟ୍ରେ ଗୋଟେ ଆଧ୍ୟାତ୍ମିକ ପରିବେଶ ଥିଲା, ଯେହେତୁ ଆମେ ପ୍ରଭୁଙ୍କ ନାଁରେ ଯେଉଁ କାହାଣୀଟି ହେଇଛି ସେ ସିନେମାଟି କରୁଥିଲୁ, ତେଣୁ ସମସ୍ତେ ଚାହୁଁଥିଲୁ କିଭଳି ଭାବରେ ନିଷ୍ଠାର ସହିତ, ଭକ୍ତିର ସହିତ ଫିଲ୍ମଟି କରିବୁ। ସେଥିପାଇଁ ସେତିକି ଦିନ ଆମେ ସମସ୍ତେ ଆମିଷ ନିରାମିଷ ହୋଇଥିଲୁ ଏବଂ ନିଷ୍ଠାର ସହିତ ସିନେମାଟି କରିଥିଲୁ। ଅନେକ ସମୟରେ କପି ପେଷ୍ଟର ଗୋଟେ ଆସେ, ଆମକୁ ଅଭିଯୋଗ ଆସେ ସବୁବେଳେ ସିନେମା ଇଣ୍ଡଷ୍ଟ୍ରିରେ, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ଏଇଭଳି କାମ ଚାଲୁଛି, କିନ୍ତୁ ଆପଣ ଯେମିତି କହୁଥିଲେ ଲେଖା ହେଉଥିଲା, ଚିରା ହେଉଥିଲା, ପରିଶ୍ରମ କରାଯାଉଥିଲା, ସେଇଟା ହିଁ ଏଇ ସିନେମାକୁ ମାଇଲେଜ୍ ଦେବ କି? ନିଶ୍ଚିତ ଭାବରେ, ଯେତେବେଳେ ଗୋଟେ କାମ ପ୍ରତି ଆମେ ନିଷ୍ଠାର ସହିତ କରୁ, ପରିଶ୍ରମ କରୁ, ତା'ର ତ ଫଳ ନିଶ୍ଚିତ ଭାବରେ ମିଳିବ। ଏବଂ କପି ପେଷ୍ଟ କଥା ଯଦି କହିବେ ଆପଣ, ତାହେଲେ ବହୁତ ଗୁଡ଼ିଏ ଇଣ୍ଡଷ୍ଟ୍ରିରେ କପି ପେଷ୍ଟ ଚାଲିଛି, ଓଡ଼ିଶାରେ ମେବି ଟିକେ ଅଧିକ ଚାଲିଥାଇ ପାରୁଥାଏ, କିନ୍ତୁ ଓଡ଼ିଶାରେ ମଧ୍ୟ ମୌଳିକ ସିନେମା ହେଉଛି, ଭଲ କାହାଣୀରେ ସିନେମା ହେଉଛି, କିନ୍ତୁ ବେଳେବେଳେ ଦର୍ଶକମାନେ ତାକୁ ଦେଖିପାରୁନାହାନ୍ତି ବା ଏଡ଼େଇ ଯାଉଛନ୍ତି କୌଣସି କାରଣରୁ। କିନ୍ତୁ ଏଇ ସିନେମାଟି ମୁଁ ନିଶ୍ଚିତ ଭାବରେ କହିବି, ଏକ ସମ୍ପୂର୍ଣ୍ଣ ଭାବରେ ଯେଉଁମାନେ ଦେଖିବେ, ଦେଖିସାରିଲା ପରେ ଅନ୍ତତଃ ପକ୍ଷେ କମେଣ୍ଟ କରିବେ ବୋଲି ମୋର ଆଶା, ପୂର୍ବରୁ କମେଣ୍ଟ କରିବେନି, ଦେଖିସାରିଲା ପରେ ଆପଣମାନେ କହିବେ ଯେ ଏଇଟା କପି ହେଇଛି କି ନାହିଁ ବା ମୌଳିକ କାହାଣୀ କି ନାହିଁ। ଏବେ ଯେମିତି ଦେଖିବା, ଓଡ଼ିଆ ଇଣ୍ଡଷ୍ଟ୍ରି ଡିରେକ୍ଟଲି ହେଉ ବା ଇଣ୍ଡାଇରେକ୍ଟଲି ହେଉ ବହୁତ ଆଫେକ୍ଟେଡ଼ ହୋଇଛି, ଆସ୍ତେ ଆସ୍ତେ ସିନେମା ହଲ୍ ମଧ୍ୟ କମି କମି ଆସିଲାଣି, କ'ଣ ରହୁଛି ୟା ପଛରେ ମୁଖ୍ୟ କାରଣ? ବହୁତ ଗୁଡ଼ିଏ କାରଣ ରହୁଛି, ଓଡ଼ିଆ ସିନେମା ବର୍ତ୍ତମାନ ଆଗକୁ ଯିବା ପାଇଁ ହେଲେ ଏକ ସମ୍ମିଳିତ ପ୍ରଚେଷ୍ଟା ଦରକାର ସମସ୍ତଙ୍କର, ସେ ପ୍ରଚେଷ୍ଟାଟି ରହିବା ଦରକାର ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର, ପ୍ରଯୋଜକମାନଙ୍କର, ନିର୍ଦ୍ଦେଶକମାନଙ୍କର, ଭଲ କାହାଣୀ ଖୋଜିବା ପାଇଁ, ମୌଳିକ କାହାଣୀ ଖୋଜିବା ପାଇଁ, ସେ କାହାଣୀ ଉପରେ ରିସର୍ଚ୍ଚ କରିବା ପାଇଁ, ଏବଂ ପ୍ରଯୋଜକ ନିର୍ଦ୍ଦେଶକଙ୍କ ସହିତ ଟେକ୍ନିସିଆନ୍ସ ଆକ୍ଟର୍ସ, ଟେକ୍ନିସିଆନ୍ ଆକ୍ଟର୍ସ ବହୁତ ଭଲ ଅଛନ୍ତି ଓଡ଼ିଶାରେ, ସେମାନଙ୍କୁ ନେଇ ଭଲ କାହାଣୀ ତିଆରି ହେବା ଦରକାର। ଦର୍ଶକମାନଙ୍କୁ ମଧ୍ୟ ମୁଁ ଅନୁରୋଧ ରହିବ, ସେମାନେ ଓଡ଼ିଆ ସିନେମା ଦେଖନ୍ତୁ, ଭଲ ଲାଗିଲେ ତାଳି ମାରନ୍ତୁ, ଖରାପ ଲାଗିଲେ ଗାଳି ଦିଅନ୍ତୁ, କିନ୍ତୁ ଦେଖନ୍ତୁ, ଏବଂ ଅଧିକ ସିନେମା ହଲ୍ସର ମଧ୍ୟ ଆବଶ୍ୟକତା ରହିଛି, ତେଣୁ ଏକ ସମ୍ମିଳିତ ପ୍ରଚେଷ୍ଟା ଦରକାର।
लगुच कि यही जो प्रयास जमी महाबाबूर एक भिन्न प्रयास निजाई सुंदर पदक्षेप निजाई कि प्रयास ओडिया इंडस्ट्री आगे बढ़ी केवल महाबाबू नुहे अनेक गुड़े भल ओडिया सिनेमा हो आजिका समय संख्या कम किंतु मौलिक कहानी को नहीं बहुत कष्ट प्रयोजक निर्देशक मैंने से सिनेमाटी करुछन्ति तेणु से कहानी को से सिनेमा गुड़ी यदि आपण मैंने अधिक रु अधिक भल पाइबा देबे ताले से मैंने आहुरी उत्साहित हेबे आगुक आहुरी भल सिनेमा करिया चेष्टा करिबे किंतु मु संपूर्ण भाव आशावादी जे आगामी समय एक बहुत भल समय ओडिया सिनेमा इंडस्ट्री पई आसुछि आज्ञा जमती कहानी को प्रस्तुत करवा अभिनय करवा से जी इम्पोर्टाट आम आम सिने को भल पाइबा से इम्पोर्टाट कौन कह कौटी कौटी महाबाबूर सुटिंग सब हो महाबाबूर सुटिंग मुख्यतः तो कटक भुवनेश्वर मध्य ही जदि कहानी बेस मूल कहानी गाँव में आम सुट करूँ कि पखापाखि कटक भुवनेश्वर पुरी ये तीन जगह मत ही सुट हो ट्रैक केमती कौन रही आम जमी जाने बहुत दिन पर गोटे ओडिया भजन पाच चमत्कार भजन मुझे कह प्रेमानंद भाई यार म्यूजिक देखते श्रीचरण भाई गीत गई अति चमत्कार भजन जोटा कि महाबाबूर टाइटल संग हाथ न थी तू केमी दौ पाद ना तोर कड़े जाओ से एकदम चमत्कार संगीत जोटा कि मुझे कह बहुत वर्ष जाए ये गीतटी लोक मैंने मन रखिए मुणमुणे एवं भजन आकार व्यवहार करेंगे ये सिनेमाटी मुझे कहबी अनेक सिनेमा तो आम करूँ करूँ कि ये सिनेमाटी निश्चित भाव हृदय निकटतर एवं ओडिया दर्शक मान बहु वर्ष जाए वर्ष वर्ष जाए आगामी पचास वर्ष पर फिल्म टी दर्शक मैंने देखिए ताल से भल लगे और गर्व अनुभव करेंगे निहाति अनेक दिन पूर्व आम भाइबा पाईपुले कारण मोर मन अच्छे आम पिला आमर जो परवर्त जेने मानने वरिष्ठ जेने अच्छा पीढ़ी अच्छा से समय जो ब्लाक आंड ह्वैट मुवि होता आम भल पाऊल आम पर जेनेसन मैंने भल पाइल यही भल पाइबा यही आप्रिसीएसन आम महाबाबू ठार आशा करूँ जमी देखा आपण सहित रही पूनम रही अपोजिट्रे सहित लिपाक्सी रही श्रीतम दास झी आ डेब्यू कर डेब्यू जदि नुआ भावे तनुश्री तेज एम सहित कम करने आपज होता ना कमी कौन बहुत भल लगी टीम टी बहुत भल था समस्ते बहुत सुंदर भाव में निष्ठार सहित कम करुले आम डिरेक्टर शीतम दास आरंभ कर हरिहर भाई हरिहर महापात्र उषस मिश्र पूनम तनु लिपाक्षी तपी मिश्र ए विशेष भूमिकार अच्छा अन्य मैंने समस्ते बहुत सुंदर भाव में फिल्म टी 100% देखते निजर काम करश्रम फल मु कह सीमाटे आपने देखिए गोटे मिनिट पाई आपने बोर हे पूरा पूरी आरंभ से जाए एंटरटेन हे हसबे कांदे शेष एक भक्तिर से अनुभूति नहीं आपनेमा हल फेर मोर आशा निहाती भाव में सर सेप्टेम्बर 2 रे महाबाबू रिलीज हाँपाई जाऊँगी आम दर्शक मान कौन कह दर्शक मुझे कहबी जे आमको ओडिया सिनेमा को बचाक हम ओडिया सिनेमा अधिक रु अधिक आपण मैंने देखूँ विशेष भाव में ये सिनेमाटी कथा कहबी महाबाबू प्रभु जगन्नाथ ना उपरे आधारित किंतु सिनेमाटी रे भरपूर मनोरंजन अच्छी ड्रामा अच्छी दर्शक आपण मैंने देखिले फिल्म टी बहुत भल पाए आशा और विश्वास आपण मैंने सिनेमा हल को आसतु देखत एक निरा अनुभूति नहीं फेर मोर आशा आपण मन को समस्त को मो तरफ बहुत बहुत धन्यवाद जय जगन्नाथ जय जगन्नाथ तेज दर्शक बंधु आपति शुणुते आम सहित थे महाबाबूर मुख्य नायक आकाश नायक से जो भाई भाव से वर्णना करुते कि आध्यात्मिक भावना सह टे रोमांस रही टिके कमेडी रही सबकि रही गोटे फुल तड़का मुवी आम अनेक दिन पर पाइबा जमी आम फेरी जावा से दिन को ओडिया जो मौलिक कथावस्तु को नहीं जो मुवि होता से सिनेमा गोटे पाइबा सबुठ गोटे जरूरी कथा से जमी कहले कि कहानी चलचित्र अभिन जी दरकार आपण मान भल पाइबा से दरकार आम मैंने आमको भल पाइले अनेमको भल पाइबे तेरे सेप्टेम्बर 2 को अपेक्षा रहा मुवि केमी रिलीज होमती आपण मैंने आप्रिसीएसन करूँ देखा बाकी रहा मो भक्तिर शक्ति मो विश्वास शक्ति मो सकाळर आरंभ भक्त आ भक्तिर मापकाठी गुप्त गंगा अगरबत्ती प्रति घर प्रिय अगरबत्ती।